ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଉଡ଼ି ଉଡ଼ି ଯିବା ବେଙ୍ଗାଲୁରୁକୁ। ଭୁବନେଶ୍ୱର ଏୟାରପୋର୍ଟ ଆସିଯାଇଛୁ। ତାପରେ ଆମ ଯେତିକି ସବୁ ଚାର୍ଜର, ଲାପଟପ୍ ସବୁ ଜମା କରେଇକି, ତାକୁ ଚେକିଂ କରେଇକି, ବୋର୍ଡିଂ ପାସ୍ ଧରିକି ଆମେ ଯାଉଛୁ ମୋ ଗେଟ୍ ନମ୍ବର 4କୁ। ଗେଟ୍ ନମ୍ବର 4କୁ ଯିବା ପାଇଁ ଦୁଇଟା ରାସ୍ତା ଥିଲା। ଗୋଟେ ଥିଲା ସିଡ଼ି ଆଉ ଗୋଟେ ଥିଲା ଏସ୍କେଲେଟର। ଆଉ ମୁଁ ଯେହେତୁ ବହୁତ ହି ବଳବାନ ଲୋକ, ତ ମୁଁ ଯାଉଛି ଏସ୍କେଲେଟରରେ, କାହିଁକିନା ସିଡ଼ିରେ ଗଲେ ମୁଁ ଗୋଡ଼ କାଟିବ, କାହିଁକି ଅଯଥା କଷ୍ଟ ଦେବା। ତାପରେ ମିରର ନିଜ ମୁହଁ ଦେଖିକି ଭୋକ ହେଲା ଯେତେବେଳେ, ମୁଁ ଗଲି ଷ୍ଟାର ବକ୍ସରେ। ଭାବିଲି କ'ଣ ଟିକେ ଖାଇବି। ତାପରେ ଯେତେବେଳେ ଦେଖିଲି ଗୋଟା 380, 400 ଟଙ୍କାର ଛୋଟ ଛୋଟ ବ୍ରେଡ୍, ଦେଖିକି ମୋ ଭୋକ ମରିଗଲା। ଭୋକକୁ ମାରିକି ମୁଁ ବସିଗଲି ପ୍ଲେନ୍ରେ। ଝରକାରେ ଦେଖିଲା ବେଳକୁ କଳାହାଣ୍ଡିଆ ମେଘ ମୋ ମନକୁ ଡରେଇ ଦେଲା। ସେ ଡରରେ ମୁଁ ପାଟି ଚୁପ୍ କରିକି ବସିକି ପ୍ଲେନ୍ରେ ବସିକି ଉଡ଼ିକି ପଳେଇଲି। ପ୍ଲେନ୍ଟି ବାଦଲର ମଝି ମଝିରେ କାଟି କୁଟାକି ପ୍ଲେନ୍ଟି ଯାଉଥିଲା ଆଉ ପହଞ୍ଚିଗଲା ଆମ ବେଙ୍ଗଲୋରର T2 ଏୟାରପୋର୍ଟରେ। ତାପରେ ମୁଁ ଟ୍ୟାକ୍ସି ଧରିକି 1300 ଟଙ୍କା ଦେଇକି ଗଲି ଇଲେକ୍ଟ୍ରୋନିକ୍ ସିଟି, କାହିଁକିନା ବସ୍ଟି ଟିକେ ଲେଟ୍ ହେଇଗଲା, ତ ମୋତେ ଟ୍ୟାକ୍ସି ଯିବାକୁ ପଡ଼ିଲା। ଟ୍ୟାକ୍ସିରେ ଟିକେ ଅଧିକ ପଇସା ନିଅନ୍ତି, ତ ଯେବେ ବି ଆସିବେ, ଯଦି ହେଉଛି ବସ୍ରେ ଆସନ୍ତୁ, ନହେଲେ ଟ୍ୟାକ୍ସି ତ ପଇସା ଅଧିକ ନେବ ହିଁ। ତାପରେ ଟ୍ୟାକ୍ସିରୁ ମୁଁ ଅଟୋ ଚେଞ୍ଜ କରିକି ପାଖରେ ଯାଇକି ଅଟୋରେ ପହଞ୍ଚିଗଲି ମୋ ପିଜି ପାଖରେ। ପିଜିର ବ୍ଲଗ୍ଟି ଆପଣଙ୍କୁ ଆଗକୁ ମୁଁ ପଠେଇଦେବି। ଏବେ ପାଇଁ ଏ ରାସ୍ତା ଆଉ ଟ୍ରାଫିକ୍ ଦେଖିବା ଦେଖିପାରିବେ। ଏ ବହୁତ ହି ଟ୍ରାଫିକ୍ ଥିଲା ସେଦିନ। ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଗଲା।